ଶ୍ରୀରାମାୟଣର ମୂଳ ଭିତ୍ତି। ଶ୍ରୀରାମ ପ୍ରଭୁ ରାବଣ ମର୍ଦନ, ଶ୍ରୀରାମ ପ୍ରଭୁ ମଙ୍ଗଳ ନିଦାନ। ପ୍ରଭୁ ନାମ ସୁଧାରସ, ପାନ କଲେ ଅବିରତ ନାହିଁ ଦୁଃଖ କ୍ଲେଶ। ବୈକୁଣ୍ଠ ଦ୍ୱାରପାଳ ଜୟ ଓ ବିଜୟ, ବ୍ରହ୍ମ ଅଭିଶାପ ଫଳେ ତେଜିଲେ ସ୍ୱକାୟ। ମର୍ତ୍ତେ ଲଭିଲେ ଜନମ, ହିରଣ୍ୟ ହିରଣ୍ୟାକ୍ଷ ହେଲା ଭବେ ନାମ। ଗର୍ବ ଦମ୍ଭେ ଥରହର କରିଲେ ମେଦିନୀ, ସହି ନ ପାରିଲେ ଧର୍ମ ବିଶ୍ୱଚିନ୍ତାମଣି। ଖମ୍ବୁ ହେଲେ ଆବିର୍ଭାବ, ବରାହ ନୃସିଂହ ରୂପେ ଗଞ୍ଜିଲେ ଗରାବ। ବ୍ରହ୍ମ ଅଭିଶାପ ଫଳ ମେଣ୍ଟିଲା ଚଞ୍ଚଳ, ଜଳ ଅନ୍ଧର ରୂପେ ଜନ୍ମି ହେଲେ ମହୀପାଳ। ଦର୍ପ ଗୁଣକୁ ଆଚରି, ଅନ୍ୟାୟ ଅନୀତି କର୍ମ କଲେ ଦଣ୍ଡଧାରୀ। ପତିବ୍ରତା ଥିଲେ ପତ୍ନୀ ସତୀର ବଳରେ, ନ ମରିବେ ସ୍ୱାମୀ କାହା ହସ୍ତେ ଅବନୀରେ। ତପି ଲଭିଥିଲେ ବର, ମାୟା ବଳେ ମାୟା ରୂପେ କରିଲେ ସଂହାର। କୈକେୟୀ ରାଜ୍ୟରେ ଥିଲେ ତ୍ରେତୟା ସତ୍ୟ କେତୁ ରାଜା, ସତ୍ୱ ଗୁଣେ ପ୍ରଜାଗଣ କରୁଥିଲେ ପୂଜା। ଲାଭ କଲେ ବେନି ସୁତ, ସ୍ୱଭାବ ଗୁଣରେ ଥିଲେ ଧାର୍ମିକ ପଣ୍ଡିତ। ପ୍ରତାପ ଭାନୁ ଯେ ନାମ ଜ୍ୟେଷ୍ଠ ସୋହଧର, ଅରିମର୍ଦନ ଅନୁଜ ଦ୍ୱିତୀୟ କୁମର। ଧର୍ମ କର୍ମ ସଦା ମନ, ଏକମାତ୍ର ବିପ୍ର ଭୟ ନାହିଁ କିଛି ଆନ। ବିଧିର ବିଧାନ ସଦା ଜଗତେ ମଙ୍ଗଳ, ଅନ୍ୟଥା କରିବା ପାଇଁ ନାହିଁ କାର ବଳ। ପୁଣି ବ୍ରହ୍ମା ଅଭିଶାପ, ଭୋଗ କଲେ ବେନି ଭାଇ ପ୍ରାଣରେ ସନ୍ତାପ। ଭୋଗ କଲେ ବେନି ଭାଇ ପ୍ରାଣରେ ସନ୍ତାପ। ଜନ୍ମାନ୍ତରେ ବେନି ଭାଇ ଜନ୍ମିଲେ ଧରାରେ, ରାବଣ ଓ କୁମ୍ଭକର୍ଣ୍ଣ ହୋଇଲେ ମହୀରେ। ଗର୍ବେ କଲେ ଅତ୍ୟାଚାର, ସଂସାର କରିଲେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର। ବିଭୀଷଣ ଧର୍ମବୀର ମନ୍ତ୍ରୀପଣ କରେ, ବିମାତା ଗର୍ଭରୁ ଭବେ ଜନ୍ମ ଲଭିଥିଲେ। ଋଷି ଔରୁଷରେ ଜାତ, ସ୍ୱଭାବ ଗୁଣରେ ଥିଲେ ଧାର୍ମିକ ପଣ୍ଡିତ। ଦଶାନନ ଅନୁଚର ଅସୁର ଯୋନିରେ କରିଥିଲେ ଜନ୍ମ ଲାଭ, ଏହି ଅବନୀରେ ସଦା କୁକର୍ମରେ ରତ। ଅନ୍ୟାୟ ଅଧର୍ମ କଲେ ଭ୍ରମି ଅବିଶ୍ରାନ୍ତ, ଦଶାନନ କୁମ୍ଭକର୍ଣ୍ଣ ପୁଣି ବିଭୀଷଣ। ଘୋର ତପ ଆରମ୍ଭିଲେ କରି ପ୍ରାଣେ ପ୍ରଣ, ବ୍ରହ୍ମା ହୋଇଲେ ସଦୟ। କି ନିମନ୍ତେ ନିଷ୍ଠା ତପ କର ଦୈତ୍ୟରାୟ, ରାବଣ ବୋଇଲେ ପ୍ରଭୁ ଦିଅ ମତେ ବର। ନ ପାରିବେ ରଣକ୍ଷେତ୍ରେ ଅମର ଅସୁର, ଅସ୍ତୁ କଲେ ବେଦ ବର। ନର ଓ ବାମନ ଯୋଗୁ ମୃତ୍ୟୁ ହେବ ତୋର। କୁମ୍ଭକର୍ଣ୍ଣ ମହାନନ୍ଦେ ବୋଇଲେ ବଚନ, ସଦୟ ହୃଦୟେ ପ୍ରଭୁ ଘେନି ନିବେଦନ। ଶାନ୍ତି ନିଦ୍ରାରେ ମୋ ଆସ, ଷଡ଼ ମାସେ ଥରେ ଉଠି ଲଭିବି ହରସ। ସେହି ବେଲେ ଯେତେ ଖାଦ୍ୟ କରିବି ଭୋଜନ, ଶାନ୍ତି ସୁଖେ ନିଦ୍ରା ପୁଣି ହେବ ନିଶିଦିନ। ଅସ୍ତୁ କଲେ ବେଦ ବର, ଅସମୟେ ଉଠାଇଲେ ମୃତ୍ୟୁ ହେବ ସାର। ବିଭୀଷଣ ସବିନୟେ କରିଲେ ପ୍ରାର୍ଥନା, ପୁତ୍ର ପ୍ରତି ଦୟା ଯେବେ କଲେ ମହାମନା। ଦିଅ ଶୁଭ ଶୁଭ ବର, ନିଷ୍କାମ କାମନା ଘେନି ହୃଦୟ ଅସ୍ଥିର। ରାକ୍ଷସ କୁଳରେ ଜନ୍ମ ସୁର ପ୍ରୀତି ହେଉ, ସତ୍ୟ ଧର୍ମ ଦୟା କ୍ଷମା ପଥେ ଜୀବ ଯାଉ। ଅଭିରାମ ପାଦେ ମନ, ଅନନ୍ତ ନର୍କରୁ ପ୍ରଭୁ କର ପରିତ୍ରାଣ। ଅସ୍ତୁ କହି ବେଦ ବର ଗଲେ ନିଜପୁର, ଦଶାନନ ବର ପାଇ ଆନନ୍ଦ ଅପାର। ସ୍ଥାନ ନିରୂପଣ ପାଇଁ ଚତୁର୍ଦିଗ ଅନ୍ୱେଷଣ କଲେ ତିନି ଭାଇ। ଅଚଳ ସାଗତ୍ର ମଦ୍ରେ ତ୍ରିକୁଟ ପର୍ବତ, ଦୟା ଦାନବର ପୁର ତହିଁ ଅବସ୍ଥିତ। ଯାଇ ମିଳିଲେ ସେଠାରେ
ସ୍ଥାନ ପରିବେଶ ଦେଖି ରହିଲେ ସୁଖରେ। ଅଷ୍ଟରତ୍ନେ ପରିପୂର୍ଣ୍ଣ ଦିଶେ ମନୋହର। ସୁସଜ୍ଜିତ ପୁର ଶୋଭା ସର୍ବାଙ୍ଗ ସୁନ୍ଦର। ସର୍ବେ ପ୍ରଶଂସିଲେ ମନେ। କିଛି ଦିନ ବିତାଇଲେ ରମଣୀୟ ସ୍ଥାନେ। ମୟ ଦାନବର କନ୍ୟା ନାମ ମନ୍ଦୋଦରୀ। ରୂପ ଗୁଣେ ଅନୁପମ ସ୍ୱଭାବେ ସୁନ୍ଦରୀ। ଦେଖି ରାବଣ ମୋହିତ। ବିବାହ କରିବା ପାଇଁ ବଲାଇଲେ ଚିତ୍ତ। ଗୋପନରେ ମନ୍ଦୋଦରୀ ସମୀପକୁ ଗଲେ। ବିବାହ ସଦିଚ୍ଛା କଥା ବୁଝାଇ କହିଲେ। ପିତା ଅନୁମତି ଦେଲେ। ଅକାତରେ ସ୍ୱାମୀ ପଦେ ବରିବି ମୁଁ ଭଲେ। ରାବଣ ଶୁଣିଲେ ଯହୁଁ ମନ୍ଦୋଦରୀ ବାଣୀ। ମୟ ଦାନବକୁ ତୋଷ କଲେ ବଂଶୀ ପାଣି। ଯୋଗ୍ୟ ଜାମାତା ପାଇଲେ। ବିବାହ ବିଧିରେ କନ୍ୟା ରତ୍ନ ଦାନ ଦେଲେ। ଆନନ୍ଦ ସୁଖରେ ବିତିଗଲା କିଛି ଦିନ। ଅନ୍ୟ ସ୍ଥାନ ନିରୂପଣ କଲେ ଅନ୍ୱେଷଣ। ଲକ୍ଷ୍ୟ କଲେ ଲଙ୍କା ପ୍ରତି। ସାଗର ମେଖଳା ସ୍ଥାନ କନ୍ୟକ ଜଗତ। ହିରଣ୍ୟ ପ୍ରାଚୀର ବେଢ଼ା ଦିଶଇ ସୁନ୍ଦର। ଅଷ୍ଟରତ୍ନେ ପରିପୂର୍ଣ୍ଣ। କିବା ଗନ୍ତାଘର ଫଳ ପୁଷ୍ପେ ଉପବାସ। ପ୍ରକୃତି ସୁଷମା ଗୁଣେ କରିଛି ମଣ୍ଡନ। ସେହି ସ୍ଥାନେ ଥିଲେ ଏକ ରାକ୍ଷସ ରାଜନ। ବିତାଡ଼ିତ କଲେ ବଳେ ବିଶ୍ରାମ ନନ୍ଦନ। ପଲାୟନ ଜାତୁଧାନ। ବାସବ ସମୀପେ ଯାଇ ଲୋଡ଼ିଲେ ଶରଣ। ଯଥା ଅର୍ଥେ ବଜ୍ରଧାରୀ ବଜ୍ର ପ୍ରହାରିଲେ। ବ୍ୟର୍ଥ ହେବା ଜାଣି ଇନ୍ଦ୍ର ଆଶଙ୍କା ମଣିଲେ। ଚିନ୍ତା କଲେ ସୁରପତି। ହର ବ୍ରହ୍ମା ବରେ ବୋଲି ରାବଣ ଦୁର୍ମତି। ସେ ସ୍ଥାନ ମନୋନୀତ ତିନି ଭାଇ କଲେ। ଶାନ୍ତି ସୁଖେ ବାସ କରି ରାଜ୍ୟ ବଢ଼ାଇଲେ। କ୍ରମେ ସକଳ ବିକାଶ। ବେଲୁବେଳ ଶକ୍ତି ବଢ଼ ଗଢ଼ିଲା ରାକ୍ଷସ। କିଛି ଦିନ ପରେ ପୁଣି ଅଳକାପୁରକୁ ଧନପତି ହରାଇଯେ ଗଲେ ସେ ସ୍ଥାନକୁ। ରଣେ ହାରିଲେ କୁବେର। ଆଣିଲେ ପୁଷ୍ପକ ଯାନ ବଳେ 10 ଶିର। ନନ୍ଦନ କାନନ ଶୋଭା କଲେ ଛାରକାର। ଅଶୋକ କାନନ ରାଜ୍ୟ ରଚିଲେ ଅସୁର। ଲଙ୍କା କରିଲେ ସୁନ୍ଦର। ସ୍ୱଭାବ ଗୁଣରେ ସ୍ଥାନ ଦିଶିଲା ମନୋହର। ଶକ୍ତି ବଳେ କଳେ ଦୈତ୍ୟ ବହୁ ଅତ୍ୟାଚାର। ଅମର ମଣ୍ଡଳୀ ସ୍ୱର୍ଗେ ହେଲେ ଥରହର। ମର୍ତ୍ତ୍ୟ ମହତ୍ୱ ହରିଲେ। ଦଶାନନ ଦର୍ପ ଗୁଣେ ସମସ୍ତେ ଶଙ୍କିଲେ। ମେଘନାଦ ନାମ ପୁତ୍ର ଜନ୍ମ ଲାଭ କଲା। ଶକ୍ତିଶାଳୀ ବୀର ଦର୍ପେ ଗର୍ଭତା ବଢ଼ିଲା। ପୁଣି ଘୋର ତପ କରି ଅସାଧ୍ୟତା ମୃତ୍ୟୁ ପାଇଁ ବର ନେଲା ବରି। ବ୍ରହ୍ମା ବରେ ବଳିୟାନ ମେଘନାଦ ବୀର। ଇନ୍ଦ୍ର ସଙ୍ଗେ ରଣ କଲେ ଯାଇ ସ୍ୱର୍ଗପୁର। ହାରିଗଲେ ସୁର ରାଣ। ଇନ୍ଦ୍ରଜିତ ବୋଲି ହେଲା ନାମ। ଦେବଗଣେ ନିର୍ଯାତନା ସହିଲେ ବହୁତ। ସେବକ ପଣରେ ଆସି କର୍ତ୍ତବ୍ୟରେ ରତ। ଭୟ ପ୍ରାଣେ ସୁର ଗଣ। ଦଶାନନ ଜୟ ଧ୍ୱନି କଲେ ଉଚ୍ଚାରଣ। କ୍ରମେ କ୍ରମେ ଦାନବର ବଢ଼େ ଅତ୍ୟାଚାର। ପୃଥିବୀ ପୃଷ୍ଠରେ କଲେ ନିଶଙ୍କେ ବିହାର। ମୁନି ଋଷି ବ୍ରହ୍ମାଣକୁ ବହୁ ଦୁଃଖ ଦେଲେ ଦୈତ୍ୟ ସକଳ ଆତ୍ମାକୁ। ଦାନବର ଦର୍ପରେ ବସୁମତୀ ପ୍ରାଣ ହୃଦୟ। ଶେଷ ବ୍ୟଥା ସହି ଅନୁକ୍ଷଣ କଲେ ବେଦବରପୁର। ବର୍ଣ୍ଣନା କରିଲେ ସତ୍ୟ ରୁକ୍ଷ ଅତ୍ୟାଚାର। ଧରିତ୍ରୀ କଷଣ ଶୁଣି ଦୁଃଖ ବେଦବର। ସାନ୍ତ୍ୱନା ଦେଲେ ମାରୁହ ହେବ ପ୍ରତିକାର। ସ୍ୱର୍ଗେ ଅମର ମଣ୍ଡଳୀ। ଦାନବ ଦର୍ପରେ ଭୟେ ନ ପାରନ୍ତି ଚଳି। ନିକଟ ହେଲାଣି ବେଳ ରାକ୍ଷ ପ୍ରତିକାର। ସର୍ବହରା ଧରଣୀ ମାନହୁଁ ଅକାତର। ସୃଷ୍ଟି ମଙ୍ଗଳ କାମର୍ଥେ। ଅବତାର ହେବେ ପ୍ରଭୁ ମହାମନାମର୍ତ୍ତେ। ଅମର ଗଣକୁ ଘେନି ଦାତା କଲେ ଠୁଳ ସିନ୍ଧୁ। କ୍ଷୀର ସିନ୍ଧୁ ତଟେ ଦେବ ହେଲେ କାହା ମେଳ। ସର୍ବେ ଡାକିଲେ ଆକୁଳେ। ରକ୍ଷା କର ମହାବାହୁ ବୁଡ଼ିଲୁ ଅଥଳେ।
ମହାପ୍ରଭୁ ପଦ୍ମ ପାଦେ ଯହୁଁ ଦେବଗଣ ନିସହାୟ କଣ୍ଠେ ସ୍ତବ କଲେ ଉଚ୍ଚାରଣ ରକ୍ଷା କର ନାରାୟଣ। ଅରକ୍ଷ ରକ୍ଷକ ପ୍ରଭୁ ସତ୍ୟ ସନାତନ ଅନନ୍ତ ଶୟନେ ପ୍ରଭୁ କ୍ଷୀର ସିନ୍ଧୁ କୋଳେ ଯୋଗ ନିଦ୍ରା ଯାଇଥିଲେ ବିଶ୍ୱାସ ମଙ୍ଗଳେ ଲକ୍ଷ୍ମୀ ସରସ୍ୱତୀ ବେନି ପଦ ସେବା କରୁଥିଲେ ଦିବସ ରଜନୀ ଅମର ଆଚାର ସ୍ୱର୍ଗ ଜାଣି ବିଶ୍ୱପତି ନିଦ୍ରା ଭାର ଭାଜି ତେଜି ପ୍ରଭୁ ଉଠିଲେ ଝପଟତି ଦେବେ କଲେ ଜୟ ଜୟ ରକ୍ଷା କର ଦୟାମୟ ଶରଣ ଆଶ୍ରୟ। ବୋଇଲେ ଶ୍ରୀପତି ଶ୍ରୀଧରେ କାରଣ ତମତେ ଏକ ସ୍ୱରେ ଆର୍ତ୍ତ କଣ୍ଠେ ଚାକୁଛ ସମସ୍ତେ କୁହ ଭୟ ପରିହରି ବିଶ୍ୱର ମଙ୍ଗଳ କର୍ମ କରିବି ବିଚାରି। ବୁଧୁଧଙ୍କ ହୃଦ ବ୍ୟଥା ଧୀରେ ମୁନିବର ଜଣାଇଲେ ଶ୍ରୀ ସାମୁରେ ରୁଚି ଅତ୍ୟାଚାର ଧରା ଦେବୀ ଦୁଃଖ କଥା ପ୍ରକାଶିଲେ ତ୍ରିପୁରରେ ଅଶାନ୍ତି ସର୍ବଥା। ଦେବଗଣ ସ୍ତବେ ତୋଷ ଦୟାମୟ ହରି ଆନନ୍ଦେ ବିଦାୟ ଦେଲେ ଯାଅ ସର୍ବେ ଫେରି ଆଉ ଅଳ୍ପ ଦିନ ପରେ ଜନ୍ମ ହେବି ଅଯୋଧ୍ୟାରେ ମାନବ ରୂପରେ। ସ୍ୱୟଂଭୁବ ମନୁ ସତା ରୂପ ପତ୍ନୀ କଶ୍ୟପ ଆଦିତି ରୂପେ ଜନ୍ମିଥିଲେ ପୁଣି ଭବେ ଘେର ତପ କରି ପୁତ୍ର ରୂପେ ପାଇବାକୁ ମତେ ନେଲେ ବରି। ଦଶରଥ ଅଯୋଧ୍ୟାରେ ଅଟନ୍ତି ରାଜନ କୌଶଲ୍ୟା ବିବାହ ବିଧି କରିଛି ମିଳନ ସେ ମୋ ଜନକ ଜନନୀ ରାମ ଅବତାର ନେହେବି ଘେନି ଭାଇ ତିନି। ଲକ୍ଷ୍ମୀ ଦେବୀ ସୀତା ରୂପେ ଜନ୍ମିବେ ମହିରେ ରାଜର୍ଷି ଜନକ ଯଜ୍ଞ କରିବେ ବିଧିରେ ଭୂମି କର୍ଷଣ କାଳରେ ମଞ୍ଜୁଷା ମଧ୍ୟରେ କନ୍ୟା ପାଇବେ ସହଦରେ। କନ୍ୟା ରୂପେ ଜାନକୀଙ୍କୁ କରିବେ ପାଳନ ମୋ ସହିତ ବିଭା ଦେବେ ଶିରଧନୁ ପଣ ସିଆଗାରରୁ ଉତ୍ପନ୍ନ ସୀତା ନାମେ ଖ୍ୟାତି ହେବେ ଜଗତରେ ଧନ୍ୟ। ଶ୍ରୀରାମ ଲକ୍ଷ୍ମଣ ପୁଣି ଭରତ ଶତ୍ରୁଘ୍ନ ଚାରି ଅଂଶେ ଜନ୍ମ ହେବି ଅଯୋଧ୍ୟା ଭୁବନ। ସୀତା ପତ୍ନୀ ହେବା ପରେ ପିତା ସତ୍ୟ ପାଳିବାକୁ ଯିବି ବନ ଘରେ ବନବାସେ ସୀତା ଦେବୀ ହେବେ ଅପହୃତା ମୋକ୍ଷ ଆଶା ପୋଷିବା ଦୁଷ୍ଟ କରିବ ଶତ୍ରୁତା। ଜଳେ ସେତୁ ବନ୍ଧ କରି ସର୍ବସେ ନାସିବି ମୋହି ରାଜା ଦଶଶିରି। ଯାଅ ସର୍ବେ ନିଜ ପଥେ କର୍ତ୍ତବ୍ୟ ପାଳନ କରୁଥିବ ଅଳ୍ପ ଦିନେ ମେଣ୍ଟିବ କଷଣ ହେବି ବିଶ୍ୱର କଲ୍ୟାଣ ହେବ ବିଶ୍ୱର କଲ୍ୟାଣ। ସନ୍ଥ କବି ସୁଧାରସ ପୁଣ୍ୟ ରାମାୟଣ ନବ ପୁଣ୍ୟ ରାମାୟଣ ଆହା ପୁଣ୍ୟ ରାମାୟଣ। ଓମ୍ ଶ୍ରୀ ରାମଚନ୍ଦ୍ର କି ଜୟ।